2022 ର ପ୍ରଥମ ଦିନ ଏବଂ ନୂଆ ବର୍ଷ ନୂଆ ଆଶା ନୂଆ ଉଦ୍ଦୀପନା ନୂଆ ସଂକଳ୍ପ ପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଏତିକି କାମନା କରିବି କି ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ ଓଡ଼ିଶାବାସୀ ପ୍ରଗତି କରନ୍ତୁ ଓଡ଼ିଶା ମଧ୍ୟ ପ୍ରଗତି କରୁ ଏବଂ ଆମ ସମସ୍ତଙ୍କର କଲ୍ୟାଣ ହେଉ ଯେଉଁଭଳି ଭାବରେ ବିଗତ 2-3 ବର୍ଷ ଭିତରେ ବାତ୍ୟା ବନ୍ୟା ଏବଂ କରୋନାର ପ୍ରଭାବ ଚାଲିଛି ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କ ମନରେ ଗୋଟେ ଅସ୍ଥିରତା ଏବଂ ଗୋଟେ ଭୟ ସଞ୍ଚାର ହୋଇକି ଅଛି ପ୍ରଭୁଙ୍କ ପାଖରେ ଏହା କାମନା କି ଏ ବର୍ଷ କମସେ କମ୍ ସୁଖମୟ ହେଉ ସମସ୍ତଙ୍କ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଖୋଲୁ ସେମାନେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ବ୍ୟବସାୟୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ସବୁ ବର୍ଗର ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ତେଣୁକରି ମୁଁ ଆଶା କରେ କି ଇଏ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ମଙ୍ଗଳମୟ ହେଉ ଆଜିଠୁ ନୂଆ ବର୍ଷ ଆରମ୍ଭ ନୂଆ ବର୍ଷରେ ସମସ୍ତ ଲୋକ ଭଲରେ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ ସୁଖରେ ରୁହନ୍ତୁ ଶାନ୍ତିରେ ରୁହନ୍ତୁ ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ବିଶେଷ କରି ମହିଳାମାନଙ୍କୁ ଶକ୍ତି ଦିଅନ୍ତୁ ସାହସ ଦିଅନ୍ତୁ ଧୈର୍ଯ୍ୟ ଦିଅନ୍ତୁ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ।